ଗୋଟିଏ ଗାଁରେ ଜଣେ ବୁଢୀ ମାଉସୀ ରହୁଥିଲେ। ତାଙ୍କ ନାଁ ହେଉଛି ଅଳକା। ଆଉ ବୁଢୀ ମାଉସୀଙ୍କ ଘର ପାଖକୁ ଲାଗି ରହୁଥିଲେ ମିସେସ ଦାସ। ଅଳକା ମାଉସୀ ଓ ତାଙ୍କ ପଡୋଶୀ ମିସେସ ଦାସ ବେଶୀ ଭଲ ସାଙ୍ଗ ନହେଲେ ମଧ୍ୟ ସମ୍ପର୍କ ଖରାପ ନୁହେଁ। ସମୟ ମିଳିଲେ ଦି ଜଣ ବସିଯାଆନ୍ତି ଗପସପ ହବାକୁ। କଥାବାର୍ତ୍ତା ହେବା ସମୟରେ ଲାଗେ ଯେମିତି ସାତ ଜନ୍ମର ସମ୍ପର୍କ ଏମାନଙ୍କର। ଦୁହେଁ ଦୁନିଆ ସାରାର କଥା ହୋଇ ନିଜେ ନିଜ ଘରକୁ ଫେରିଲେ କାହିଁକି କେଜାଣି ଅଳକା ମାଉସୀଙ୍କ ମୁହଁ ହାଣ୍ଡି ଭଳି ଫୁଲିଯାଏ ଆଉ ଗୁଣୁ ଗୁଣୁ ହୋଇ କହି ପକାନ୍ତି, ଏତେ ଗର୍ବ ରହିଲେ ହେଲା? ଆମର କ'ଣ ଟଙ୍କା ପଇସା ଅଭାବ ଯେ ଯେତେବେଳେ କଥା ହେଇ ଫେରିଲା ବେଳକୁ ସେଇ ଗୋଟିଏ କଥା, କିଛି ଦରକାର ପଡ଼ିଲେ କହିବ? କାହିଁ, ତମ ପାଖରେ ଆମର ସବୁବେଳେ ଦରକାର କାହିଁକି ପଡ଼ିବ? ଆମେ କ'ଣ ତମ ପାଖରେ ସବୁବେଳେ ହାତ ପାତିଛୁ? ସତ କଥା ହେଲା, ଅଳକା ମାଉସୀ ଟିକେ ଈର୍ଷାଳୁ ପ୍ରକୃତିର। ମିସେସ ଦାସଙ୍କ ରହଣି ସହଣି ଚାଲିଚଳନ ଦେଖି ଈର୍ଷାନ୍ୱିତ ହୁଅନ୍ତି ଆଉ ଉପରକୁ ମୁହଁରେ ଖାଲି ମିଛ ହସ ଫୁଟାଇ ଯାହା କଥାବାର୍ତ୍ତା କରନ୍ତି। କିନ୍ତୁ ମିସେସ ଦାସ ଜଣେ ଅମାୟିକ ମହିଳା। କୌଣସି କଥାରେ କେବେ ଖରାପ ଭାବନ୍ତି ନାହିଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ଏହି କଲୋନୀକୁ ଆସିବାର ଏତେ କମ ଦିନ ହୋଇଗଲେ ମଧ୍ୟ ତାଙ୍କ ପରିବାରକୁ ପ୍ରାୟ ସବୁ ଲୋକ ଜାଣନ୍ତି। ଅଳକା ମାଉସୀଙ୍କର ଚିନ୍ତାଧାରା ଅଲଗା ପ୍ରକାର। ସେ ଭାବନ୍ତି ମିସେସ ଦାସଙ୍କର ଅଧିକ ପଇସା ବୋଲି ଲୋକମାନେ ତାଙ୍କୁ ବେଶୀ ଜାଣୁଛନ୍ତି। ତେଣୁ ସୁଯୋଗ ମିଳିଲେ ନିଜ ଟଙ୍କା ପଇସା, ଜାଗା ବାଡି ଇତ୍ୟାଦି କଥା ବଖାଣି ବସନ୍ତି ଆଉ ସମସ୍ତଙ୍କ ଆଗରେ ନିଜକୁ ମିସେସ ଦାସଙ୍କ ଠାରୁ ଅଧିକ ବୋଲି ଭାବନ୍ତି। ମାର୍ଗଶିର ମାସ ଗୁରୁବାର, ମୁଁ ଅଳକା ମାଉସୀଙ୍କ ଘରକୁ ଆସିଥାଏ। ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ଓଡିଆ ଘର ସମ୍ମୁଖରେ ଭଳିକି ଭଳି ଝୋଟି ଚିତା ସାଙ୍ଗକୁ ସାଜସଜା ଖୁବ୍ ସୁନ୍ଦର ହୋଇଥାଏ। ଆଉ ଅଳକା ମାଉସୀ ରାତି 3ଟାରୁ ଉଠି ଗାଧୋଇ ପାଧୋଇ ପୂଜା କାମରେ ଲାଗି ପଡିଥାନ୍ତି, ଯେମିତି ସକାଳ 6ଟା ସୁଦ୍ଧା ପୂଜା ସରିବ। ଆଉ ଭୋରୁ ଭୋରୁ ପୂଜା କଲେ ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୁଅନ୍ତି ବୋଲି ତାଙ୍କର ବିଶ୍ୱାସ। କିନ୍ତୁ ମୁଁ ଲକ୍ଷ୍ୟ କଲି, ମାଉସୀ ଯେମିତି ଗୋଟାଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କାରଣ ମୋତେ ବାରମ୍ବାର କହୁଥାନ୍ତି, ଦେଖିଲୁ ଦେଖିଲୁ, ମିସେସ ଦାସଙ୍କ କାମ କେତେ ବାଟ ଗଲା। ତାଙ୍କ ଦୁଆରକୁ ଟିକେ ଦେଖେ, କେତେ ଝୋଟି ଅଙ୍କା ହେଇଛି। ଆଉ ଟିକେ କାନେଇବୁ ତ, ତାଙ୍କ ଘରୁ ଶଙ୍ଖ ହୁଳହୁଳି ଶବ୍ଦ ଶୁଭିଲାଣି କି? ମାଉସୀଙ୍କ ମୁହଁରୁ ଏସବୁ କଥା ଶୁଣି ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, ତୁମେ ବାରମ୍ବାର ମିସେସ ଦାସଙ୍କ କଥା କାହିଁକି ପଚାରୁଛ? ତାଙ୍କର ଆମଠୁ ଅଧିକା ଟଙ୍କା ବୋଲି ସେ ସବୁବେଳେ ମୋ ଆଗରେ ଦେଖେଇ ହୁଅନ୍ତି। ଲକ୍ଷ୍ମୀ ମା ଯଦି ମୋ ପୂଜାରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଆମର ତାଙ୍କଠୁ ଅଧିକ ଧନ ଆସିବ ଆଉ ଲୋକମାନେ ଆମକୁ ଜାଣିବେ ଆଉ ଆମର ଖାତିର ବି କରିବେ। ଆଉ ଶୁଣୁ, ମୋ ଘରର ଝୋଟି, ପୂଜା ଆଉ ସଜବାଜ ତାଙ୍କଠୁ ଭଲ ହେବା ଦରକାର। ମାଉସୀଙ୍କ କଥା ଶୁଣି ମୁଁ ମନେ ମନେ ଭାବୁଥାଏ, ତାଙ୍କଠୁ ତୁମ ହୃଦୟଟା ଟିକେ ଭଲ ହୋଇଥାନ୍ତା ହେଲେ। ସକାଳ 8ଟା ସମୟ। ମାଉସୀ ପୂଜା ପାଠ ସାରି ବସିଛନ୍ତି। ଏହି ସମୟରେ ମିସେସ ଦାସଙ୍କ ଘରୁ ଶଙ୍ଖ ହୁଳହୁଳି ଶୁଭିଲା ଆଉ ଏହି ଶବ୍ଦ ଶୁଣି ମାଉସୀ ଘରୁ ବାହାରି ଆସିଲେ ଆଉ ତାଙ୍କୁ ଦେଖେଇଲା ଭଳି ମତେ କହିଲେ, ଯାଉନୁ, ଦିନ ଦି ଘଡ଼ିରେ ପୂଜା କଲେ ଲକ୍ଷ୍ମୀ ମା ତ ଖାଲି ଘରକୁ ପଳେଇ ଆସିବେ। ଆଉ ଆରେ, ସେ ତ ଭୋରୁ ଭୋରୁ ବଡ଼ ଦେଉଳକୁ ଫେରି ସାରିବେଣି। ୟାଙ୍କ ପୂଜା ପାଇବ କିଏ? ଲାଜ ନାହିଁ। ଠିକ ଏହି ସମୟରେ ଗୋଟିଏ ଭିକାରୁଣୀ ଆସିଲା। ମାଉସୀଙ୍କୁ କହିଲା, ନାନୀ, କାଲିଠୁ କିଛି ଖାଇନି, ଭାରି ଭୋକ ଲାଗୁଛି। କିଛି ଯୋଡ଼େ ଖାଇବାକୁ ଦିଅ, ତମର ବଡ଼ ଧର୍ମ ହେବ। ମା ଲକ୍ଷ୍ମୀ ତୁମ ଘର ଧନରେ ଭରିଦେବେ। ଦି ଦିନ କିଛି ନ ଖାଇ ମୁଁ ଆଉ ଚାଲି ପାରୁନି। ମାଉସୀ ଭିକାରୁଣୀର କଥା ଶୁଣି ରାଗିଯାଇ କହିଲେ, ଯା ଯା ଏଠୁ। ତୁ କ'ଣ ଜାଣିନୁ ଆଜି ମାର୍ଗଶିର ମାସ ଗୁରୁବାର? ଆଜି ଦିନରେ ଘରୁ କିଛି କାହାକୁ ଏମିତି ଦିଆଯାଏନି। ଆଉ ଯଦି ଦେବି, ମା ଲକ୍ଷ୍ମୀ କୋପ କରିବେ। ଏକଥା ଜାଣି ଜାଣିକି ତୁ କେମିତି ମତେ ମାଗୁଛୁ? ଯା, କାଲିକି ଆସିବୁ, କ'ଣ ଦିଟା ଦେଖିକି ତତେ ଦେଇଦେବି। ଯା ଯା। ଠିକ ଏହି ସମୟରେ ମାଉସୀଙ୍କ ପାଟି ଶୁଣି ମିସେସ ଦାସ ଘରୁ ବାହାରି ଆସିଲେ ଆଉ ସବୁ କଥା ଜାଣିବା ପରେ ସେ ସେହି ଭିକାରୁଣୀଙ୍କୁ ତାଙ୍କ ଘରକୁ ନେଇଗଲେ। ପିଠା ପଣା ଯାହା କରିଥିଲେ, ସବୁଥିରୁ କିଛି କିଛି ଖାଇବାକୁ ଦେଲେ ଆଉ କହିଲେ, ଶୁଣୁ, ତୋର ଯେତେବେଳେ ଯାହା ଦରକାର ହବ, ତୁ ମତେ ଆସିକି କହିବୁ। ଭିକାରୁଣୀଟି ଗଦଗଦ ହୋଇ ମିସେସ ଦାସଙ୍କୁ କୋଟି ଆଶୀର୍ବାଦରେ ପୋତି ପକାଇଲା। ଆଉ ଏସବୁ ଦେଖି ମାଉସୀଙ୍କ ମନରେ ନିଆଁ ଲାଗି ଯାଉଥାଏ। ମୁଁ ମାଉସୀଙ୍କ ପାଖକୁ ଆସି କହିଲି, ଦେଖିଲ ମାଉସୀ, ଖାଲି ଧନ ଥିଲେ କିଛି ଲାଭ ନାହିଁ। ଧନ ସହ ମନ ବି ଥିବା ଆବଶ୍ୟକ। ମା ଲକ୍ଷ୍ମୀ ମନ ଜାଣି ଫଳ ଦିଅନ୍ତି। ମିସେସ ଦାସଙ୍କ ମନ ପବିତ୍ର, ତେଣୁ ତାଙ୍କୁ ଧନ ସହିତ ମାନ ବି ମିଳୁଛି। ସେ ଯେଉଁ ସବୁବେଳେ କୁହନ୍ତି କିଛି ଦରକାର ପଡ଼ିଲେ କହିବ, ସେଇଟା ଖାଲି କହିବା ପାଇଁ କୁହନ୍ତିନି, କିଛି କରିବା ପାଇଁ ବି କୁହନ୍ତି। ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତି ବୋଲି ତାଙ୍କୁ ଓ ତାଙ୍କ ପରିବାରକୁ ସମସ୍ତେ ଭଲ ପାଆନ୍ତି। ଖାଲି ପୂଜା ପାଠରେ ଠାକୁର ପ୍ରସନ୍ନ ହୁଅନ୍ତିନି। ତୁମେ ବି ତୁମ ହୃଦୟ ତାଙ୍କ ଭଳି ବଡ଼ କରିକି ଦେଖ, ଲୋକମାନେ ତୁମକୁ ବି ଭଲ ପାଇବେ। ଏହା କହିସାରିଲା ପରେ ମୁଁ ଅଳକା ମାଉସୀଙ୍କ ମୁହଁକୁ ଲକ୍ଷ୍ୟ କଲି। ଅଳକା ମାଉସୀଙ୍କ ମୁହଁ ଶୁଖି କଳା କାଠ ପଡ଼ିଯାଇଥିଲା।